ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ପଲସର 125 BS6 ଗାଡ଼ି। ଏ ଗାଡ଼ିଟି ମୋ ପାଖକୁ 5 ଦିନ ହେଲା ଆସିକି ଥୁଆ ହେଇଛି। ଏ ଆମ ଲୋକାଲ ଗାଡ଼ି, ବାଙ୍କିର ରଣପୁର ଗାଁ। ଏ ରଣପୁର ଗାଁର ଗୋଟେ ସାନ ଭାଇଟିଏ ଆଣିକି ଦେଇଥିଲେ। ସେଇଟା ସେ ସୋରୁମ୍ କିମ୍ବା କେଉଁଠି ଦେଇଥିଲେ। ମୋତେ ଆସିକି କହିଲେ ଯେ ଭାଇ, ଏମିତି ଏମିତି ଆଉ ସେ କହୁଛନ୍ତି ଇସିଏମ୍ ପଡ଼ିବ। ଭାଇ, ଇସିଏମ୍ଟା ୟାର 4000ରୁ 6000 ଟଙ୍କା ପାଖାପାଖି ଇସିଏମ୍ଟା। କିନ୍ତୁ ଗୋଟେ ଭରସା ଆଉ ବିଶ୍ୱାସରେ ମୋତେ ଦେଇଥିଲେ। ୟାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ପ୍ରୋବ୍ଲେମ୍ ମୁଁ ଚେକ୍ କଲି, କିନ୍ତୁ ଏଥିରେ କୌଣସି ପ୍ରୋବ୍ଲେମ୍ ଦେଖାଉନି ଭାଇ। ପ୍ରୋବ୍ଲେମ୍ ୟାର ଅଲଗା ଥିଲା, କୌଣସି ପ୍ରୋବ୍ଲେମ୍ ହିଁ ନଥିଲା କହିଲେ ଚଳେ। କରେଣ୍ଟ ହିଁ ଆସୁନଥିଲା, ଗାଡ଼ିରେ ଷ୍ଟାର୍ଟ ହେଉନଥିଲା। ପ୍ରୋବ୍ଲେମ୍ ଥିଲା କ'ଣ? ଏଇ ଯେଉଁ ସୁଇଚ୍ ସବୁ ଥିଲା, ଏ ସୁଇଚ୍ ୟାର କାର୍ବନ ହେଇଯାଇଥିଲା ଆଉ ୟାର ସକେଟ୍ ସବୁ କାର୍ବନ ହେଇଯାଇଥିଲା। ଆମେ ଜଷ୍ଟ ଖାଲି ଖୋଲିଲୁ, ଏ ସୁଇଚ୍କୁ ସଫା କଲୁ ଆଉ ପ୍ରତ୍ୟେକ ସକେଟ୍କୁ ବାହାର କଲୁ। WD-40 କେମିକାଲରେ ହାଲକା ସ୍ପ୍ରେ ଦେଇ ଖାଲି ୱାଶ୍ କରିଦେଲୁ। ବର୍ତ୍ତମାନ ଗାଡ଼ି କରେଣ୍ଟ ଦେବା ଆରମ୍ଭ କରିଦେଇଛି। ଗାଡ଼ି କିଛି ସମୟ ଭିତରେ ଷ୍ଟାର୍ଟ କରିଦେବି ଆଉ ଭାଇକି ଆମର ଦେଇଦେବା। ତ ଏଇ ବିଏସ୍ 6 ଗାଡ଼ି ଯେଉଁଠି ବି କାମ କରୁଛନ୍ତି, ଧ୍ୟାନର ସହିତ ଭାଇ କରନ୍ତୁ। ବିଏସ୍ 6 ଗାଡ଼ିରେ ବେଶୀ ପ୍ରୋବ୍ଲେମ୍ ଆସେନି, କିନ୍ତୁ ଯିଏ ନ ଜାଣିପାରିବ ତା ପାଇଁ ବଡ଼ ପ୍ରୋବ୍ଲେମ୍ ରହୁଛି ଆଉ ଯିଏ ଜାଣିପାରିବ, ଏ ଗାଡ଼ି ତା ପାଇଁ ବହୁତ ଛୋଟ ପ୍ରୋବ୍ଲେମ୍। ତେଣୁ ଟିକେ ଧ୍ୟାନ ରଖି ଭଲ ଏକ୍ସପିରିଏନ୍ସ ଲୋକଙ୍କ ପାଖରେ ଦିଅନ୍ତୁ କିମ୍ବା ସୋରୁମ୍ରେ ଦିଅନ୍ତୁ। ଅଲଗା ଯାହାକୁ ପଚାରିବେ, ଯେଉଁ ମେକାନିକ୍ ଭାଇମାନେ ୟାକୁ କରିନଥିବେ କେବେ, ତାଙ୍କ ପାଖରେ ଦିଅନ୍ତୁ। ଏମିତି କାଲି ଗୋଟେ ପ୍ରୋବ୍ଲେମ୍ ଆସିଥିଲା ତାର। ଏ ପମ୍ପର ଯେଉଁ ଆମର ଲାଗେ, ପୁସ୍ ହୁଏ, ସେ ଦଣ୍ଡି ଜଣ ଗୋଟେ ମେକାନିକ୍ ଭାଇ ଭାଙ୍ଗି ଦେଇଛି। କ'ଣ ନା, ଏଇ ୟାର ଯେଉଁ ସକେଟ୍ ଅଛି, ଏକୁ ଦାବିକି ଏମିତି ଖୋଲିବା, ସେ ସେଟାକୁ ଦାବିକି ଏମିତି ଖୋଲି ପାରନ୍ତିନି। ତା ଦ୍ୱାରା କ'ଣ, ଜବରଦସ୍ତି ଖୋଲନ୍ତି, ସେ ପ୍ଲାଷ୍ଟିକ୍ ଦଣ୍ଡିଟି ଭାଙ୍ଗିଯାଏ। ସେଠି କଷ୍ଟମରର ହାତରୁ ପଇସା ଯାଏ ଭାଇ। ତେଣୁ ଆମ ମେକାନିକ୍ ଭାଇମାନଙ୍କୁ ବି କହୁଛି, ଯେଉଁମାନେ ଟିକେ ବିଏସ୍ 6 ବିଷୟରେ ବେଶୀ ନଲେଜ୍ ରଖିନାହାନ୍ତି, ସେମାନେ ହାତ ମାରନ୍ତୁନି। ଆଉ ଯଦି ହାତ ମାରିବେ, ତା ପୂର୍ବରୁ ଟିକେ ତା ବିଷୟରେ ଜ୍ଞାନ ନିଅନ୍ତୁ, କ'ଣ ପ୍ରୋବ୍ଲେମ୍ ହେଲେ କ'ଣ ହୁଏ। ଆଉ ଅଯଥା ସେ ଇସିଏମ୍ ଖରାପ, ସେ ଯେଉଁ ଚାର୍ଜିଂ ୟୁନିଟ୍ ଖରାପ, ସେ ଇଏ ଖରାପ, ଏବେ ଏମିତି କହିକି ଲୋକମାନଙ୍କୁ ଭାଇ ଡରାନ୍ତୁନି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।